ମାସର ବିବାହିତ ଜୀବନରେ ବଳି ହୋଇଗଲା କଳଙ୍କର କାଳିମା। ସ୍ୱାମୀ ଗିରଫ, ଯୌତୁକ ଲୋଭରେ ଅତ୍ୟାଚାରରେ ନବବିବାହିତାଙ୍କର ଲିଫି କଲା ଜୀବନ ଦୀପ। ଯୌତୁକ ଜୁଇରେ ଜଳିଗଲେ ଆଉ ଏକ ସଦ୍ୟ ବିବାହିତା ନବବଧୂ। ଅମାନବିକ ଅତ୍ୟାଚାରୀ, କୁସଂସ୍କାରୀ, ଲୋଭୀ ମାନବୃତ୍ତି, ଦୁର୍ବ୍ୟବହାରୀ ସ୍ୱାମୀର ଅକଥନୀୟ ନିର୍ଯାତନା ଓ ମାଡ଼ ମରାଜକୁ ଲିଭିଗଲା ଜୀବନ ଦୀପ ସଦ୍ୟ ବିବାହିତା ନବବଧୂର। ରାଉରକେଲା ସହରସ୍ଥିତ ପାନପୋଷ ସଂଲଗ୍ନ ITI ଛକର ତ୍ରିନାଥ ମନ୍ଦିର ନିକଟସ୍ଥ ବାସିନ୍ଦା ରଶ୍ମିତାରାଣୀ ଲାକ୍ରା ଗତ 23/6/2023 ଭୁବନେଶ୍ୱରସ୍ଥିତ ଅଶୋକନଗର ସଂଲଗ୍ନ ୟୁନିଟ୍ 2 IVA 314 ବାସିନ୍ଦା ଗୌରୀଶଙ୍କର ଦଳେଙ୍କୁ ବିବାହ କରିଥିଲେ। ବିବାହ ସମୟରେ କନ୍ୟା ପିତା ଜ୍ୱାଇଙ୍କୁ ସୁନା ମୁଦି ଚେନ୍ ସହିତ ସୁନାର ବ୍ରେସଲେଟ୍ ଏବଂ 1.5 ଲକ୍ଷ ଟଙ୍କା ଦେଇଥିଲେ। ନିଜ ଝିଅକୁ ସମସ୍ତ ପ୍ରକାରର ସୁନା ଅଳଙ୍କାର ସହ ସମସ୍ତ ପ୍ରକାରର ଦାମୀ ଆସବାବପତ୍ର ଦେଇ ବିଦା କରିଥିଲେ। ବିବାହ ପରେ ଉଭୟ ବେଙ୍ଗାଲୁରୁରେ ରହୁଥିଲେ। ତେବେ ଯୌତୁକ ଲୋଭୀ ଏତିକିରେ ସନ୍ତୁଷ୍ଟ ନହୋଇ ଗୋଟିଏ ଭଲକାର ବେଙ୍ଗାଲୁରୁରେ ଏକ ବଙ୍ଗଳା ଓ 5 ଲକ୍ଷ ଟଙ୍କା ନଗଦ ରାଶି ଆଣିବା ପାଇଁ ରଶ୍ମିତାରାଣୀ ଉପରେ ଅକଥନୀୟ ଅତ୍ୟାଚାର ଚଳାଇଥିଲେ। ଗୌରୀଶଙ୍କର ବେଙ୍ଗାଲୁରୁରେ ଏକ ଝିଅ ସହିତ ଅବୈଧ ସମ୍ପର୍କ ରଖି ରଶ୍ମିରାଣୀଙ୍କୁ ଅତ୍ୟାଚାର କରୁଥିଲେ। ଅମାନବିକତାର ନିର୍ଯାତନା ଦ୍ୱାରା ପରିଶେଷରେ ଜୀବନ ହାରି ଦେଇଥିଲେ ସଦ୍ୟ ବିବାହିତା ନବବଧୂ। ଗୌରୀଶଙ୍କର ଅତ୍ୟଧିକ ଲୋଭରେ ଅନ୍ଧ ହୋଇ ବାଡ଼େଇ ବାଡ଼େଇ ରଶ୍ମିତାରାଣୀଙ୍କୁ 16/8/2023 ଜୀବନରେ ମାରି ଦେଇଥିବା ନେଇ ତାଙ୍କର ଭାଇ ଅଭିଯୋଗ କରିବା ସହିତ ବେଙ୍ଗାଲୁରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବେଙ୍ଗାଲୁରୁ ପୋଲିସ ଗୌରୀଶଙ୍କରଙ୍କୁ ବିଭିନ୍ନ ଦଫାରେ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଭଳି ଯୌତୁକ ଲୋଭୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବୃତ ରଶ୍ମିତାରାଣୀଙ୍କ ପରିବାର ବର୍ଗ। ରାଉରକେଲା ପାନ୍ଥ ନିବାସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିବାର ଲୋକେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ରାଉରକେଲାରୁ ସୁବାସ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି। ମୁଁ ଧନବୀର କୁମାର ଦାସ, ତାଳଚେର ରହୁଛି। ରଶ୍ମିତାରାଣୀ ସେ ମୋ ଶାଳୀ ରୀତା ରଶ୍ମିତାରାଣୀ ହେଲା, ତାର ବାହାଘର ଜୁନ୍ 23 ହେଇଥିଲା। ଆଉ ବେଙ୍ଗଲୋରରେ ସେ ମାନେ ତାକୁ ମାରିଦେଲେ ନେଇକି ଯୌତୁକ ଇଏରେ ହେଲା। ଆଉ ଆମେ ଯାଇ ଘଟଣା ହେଲା ଯେ ତାକୁ ନେଇକି ଗଲେ ସେଇଠୁ ବେଙ୍ଗଲୋର ହିଁ ତାର ଡେଥ ହେଲା। ତା ଶାଶୁ ମୋତେ 16 ତାରିଖ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ରାତି 12:30 ଯେ ଆସ, ଆଉ ତୁମ ଯେଉଁ ଶାଳୀ ସେ କ'ଣ ମେଡ଼ିକାଲ ଆଡ଼ମିଟ୍ ଅଛି, ତା ମୋ ପୁଅ ସେନ୍ସଲେସ୍ ହେଇଯାଉଛି। ତା ସାଙ୍ଗ ମୋତେ ଫୋନ୍ କଲା ଯେ ସେ ଆଡ଼ମିଟ୍ ଅଛି କହିକି। ତ ମୁଁ କହିଲି ନାଇଁ, ମୁଁ ତ ଥାର୍ଡ଼ ପାର୍ଟି, ମୁଁ କାହିଁକି ଇଏ କରିବି, ତାଙ୍କ ପୁଅମାନଙ୍କୁ କୁହନ୍ତୁ ନା, ଆପଣ କୁହନ୍ତୁ ପୁଅକୁ ଆଉ ତୁମେ ଚାଲ କହିକି। ତା'ପରେ ମୁଁ ମୋ ଶଳାକୁ ଫୋନ୍ କଲି, ଭଦ୍ରକ ରହୁଛି ତାକୁ ଫୋନ୍ କଲି, ତୁମେ ଆସ ଆଉ ମୁଁ ଇଆଡ଼ୁ ଭୁବନେଶ୍ୱର ଯାଉଛି। ମୁଁ ତାଳଚେରରୁ ଭୁବନେଶ୍ୱର ପଳେଇଲି, ସନ୍ଧ୍ୟାବେଳେ ରାତିରେ ହିଁ ମୋ ଶଳା ରାଉରକେଲାରୁ ବାହାରିଲା ଏହା ପାଇଁ ଭୁବନେଶ୍ୱର ପାଇଁ। ଫାର୍ଷ୍ଟ ଫ୍ଲାଇଟ୍ରେ ମୁଁ ବେଙ୍ଗଲୋର ଗଲି, ତା ଶାଶୁ ବି ମୋ ସାଙ୍ଗରେ ଗଲେ, ସେ ଝିଅର ଶାଶୁ ବି ମୋ ସାଙ୍ଗରେ ଗଲେ। ଦୁଇ ଜଣ ବାଟରେ ତାଙ୍କୁ ପଚାରିଲି କ'ଣ ହେଇଛି, ନାଇଁ ସେ ଝଗଡ଼ା ହେଇକି ତାଙ୍କର ବୋଧେ ମାରପିଟ ହେଇଛନ୍ତି, ସେ ଆଡ଼ମିଟ୍ ଅଛି। ମୁଁ କହିଲି ନାଇଁ କ'ଣ କିଛି ବିଷ ଖାଇଦେଇଛି ବୋଲେ, ନାହିଁ ସେମିତି ନାହିଁ କିଛି ନାହିଁ, ତମେ କହିଲି କ'ଣ ରସି ଫସି ଦେଇଛି, ହଁ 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 ସେଇଭଳିଆ ଲାଗୁଛି। ତା'ପରେ ଏୟାରପୋର୍ଟ ଓହ୍ଲେଇଲା ପରେ ସେ ମୋତେ କହିଲା ଯେ ନାହିଁ ସେ ଏକ୍ସପାୟାର୍ଡ଼ କରିଯାଇଛି।
ତାପରେ ଥାନା ଗଲାବେଳକୁ ଥାନାବାଲା କହିଲେ ନାଇଁ ତାଙ୍କର ଭାଇକୁ କାହାକୁ ଡାକ, ତା ଭାଇ ଆସିଲା ସାଢ଼େ ସାତଟାରେ। ତାପରେ ହଁ ବାବୁ ଆରେଷ୍ଟ ଅଛନ୍ତି, ସେଇଦିନ ହିଁ ସେ ବଡି ନେଇକି ମାନେ ହସ୍ପିଟାଲ ଯାଇ ଦେଇଛନ୍ତି। ସେମାନେ କହିଲେ ନାଇଁ ଏଇଟା ଡେଥ୍ ହେଇଯାଇଛି କହିକି ତାପରେ ତାକୁ ଆରେଷ୍ଟ କଲେ। ସେ ଥାନାବାଲାକୁ ଫୋନ୍ କଲେ କେ ମେଡ଼ିକାଲ ବାଲା ପିଲାଟା ନାଁଟା ହେଉଛି ଗୌରୀ ଗୌରୀଶଙ୍କର ଦଲାଇ, ତାଙ୍କ ତାଙ୍କ ବାପା ନାଁ ହେଉଛି ପ୍ରଦୀପ ପ୍ରଦୀପ କୁମାର ଦଳେଇ, ତାଙ୍କ ତାଙ୍କ ମାଆଙ୍କର ନାଁ ହେଉଛି ସୀତାରାଣୀ ଦେଇ ଦଲେଇ, ସୀତାମଣି ଦଲେଇ। ସେ ରହୁଛନ୍ତି ଭୁବନେଶ୍ୱର ୟୁନିଟ୍ ଟୁରେ, ସେ ତାଙ୍କ ମା ଚାକିରି କରୁଛନ୍ତି ସେକ୍ରେଟେରୀରେ, କ୍ଲାସ୍ ଟୁ ଅଫିସର ଅଛନ୍ତି। ଆଉ ରମା ଦେବୀରେ ତାଙ୍କ ବାପା ସର୍ଭିସ୍ କରୁଥିଲେ, ସେ ରିଟାୟାର ହୋଇଗଲେଣି ଆଜ୍ଞା। ସେ ଆମକୁ ଲାଗୁଛି ସେ ମାରିଦେଇଛନ୍ତି ତାକୁ, ସେ ଯୌତୁକ ପାଇଁ ମାରିଦେଇଛନ୍ତି। ଅଷ୍ଟମଙ୍ଗଳାରେ ସେ ଆସିଥିଲା ଝିଅ, ସେତେବେଳେ ସେ ଶାଶୁକୁ କହିଲା ଯେ 500,000 ଟଙ୍କା ମାଗୁଛନ୍ତି ଆଉ ତୁମେ ଯାହା ଦେଇଛ ସେ ସନ୍ତୁଷ୍ଟ ନାହାନ୍ତି, ସେ ଆଉ ଗୋଟେ କାର୍ ଦିଅ ଆଉ ଗୋଟେ ଫ୍ଲାଟ୍ ଦେବ ବାଙ୍ଗାଲୋରରେ। ଇଏ କହିଲେ ମୋ ପାଖରେ ପଇସା ପଇସା ନାହିଁ, ଆଉ ସେ ଯେଉଁ ଗିଫ୍ଟ ପଇସା ମିଳିଥିଲା ସେଥିରୁ 1,50,000 ଟଙ୍କା ପୁଅକୁ ଦେଲେ, ଗୋଟେ ମୁଦି ଦେଲେ, ଆଉ ତାପରେ ତ ସେ ଯାଇଛି। ଆଉ ଆମେ ଚାହୁଁଛୁ ଯେମିତି ସେ ନେଇକି ତାକୁ ମାରିଛନ୍ତି ତାକୁ ଆମକୁ ନ୍ୟାୟ ଦରକାର, କମ୍ ସେ ପିଲା ଦଣ୍ଡ ହଉ, ଦଣ୍ଡ ପାଉ ସେ। ପୋଲିସ ବାଲା କୋପରେଟ୍ କଲେନି ଆମକୁ, ସେଠି କିଏ ଜାଣେ କହି ହଉନି ସେ ଆମକୁ କେତେ, ଆମେ ଯେତେ ବି କଲେ ଆମକୁ କୋପରେଟ୍ କରୁନଥିଲେ, ତାଙ୍କୁ କୋପରେଟ୍ କରୁଥିଲେ ସେ ପୁଅ ଘରବାଲାକୁ। ହଁ ସେ ତାର ଏକ୍ସଟ୍ରା ମ୍ୟାରିଟାଲ୍ ଏଫେୟାର ଥିଲା ସେ ଗୋଟେ ଝିଅ ସାଙ୍ଗରେ, ସେଇଟା ଆମେ ଏଫେୟାର ମେନସନ୍ କରିଛୁ। ସେ ତାର ସେ ଝିଅ ନିଜେ ତା ବଡ଼ ଭଉଣୀକୁ ମୋ ମିସେସ୍କୁ ଦେଇଥିଲା, ତାର ଚାଟ୍ ଗୁଡ଼ା ସ୍କ୍ରିନ୍ସଟ୍ କରିକି ତା ଫଟୋ, ସେଇଟା ମୁଁ ସେଇଠି ବାଙ୍ଗାଲୋର ପୋଲିସକୁ ଦେଖାଇଲି। ସେ ତା ନାଁଟା ଲେଖୁନଥିଲେ, ତାପରେ ଯେତେବେଳେ ମୋତେ କହିଲେ ପ୍ରୁଫ୍ କ'ଣ ଅଛି, ମୁଁ କହିଲି ତା ଫଟୋ ଫଟୋ ଦେଖାଇଲି, ତା ଚାଟ୍ ଦେଖାଇଲି, ତାପରେ ସେ ଏଫଆଇଆର୍ରେ ମେନସନ୍ କଲେ ସେ। ହଁ ସେ ଡାଉରୀ ମାଗୁଥିଲା ନା ଫାର୍ଷ୍ଟ ଯେତେବେଳେ ବାହାଘର ଯାଇ, ସେ ସମୟ ସେ ମାଗିନାହାନ୍ତି କିଛି ନାହିଁ, ଦରକାର ମୁଁ କିଛି ଦରକାର ନାହିଁ କହିଲେ। ତାପରେ ଲାଷ୍ଟରେ ଧୀରେ ଧୀରେ ସେ ତାଙ୍କର ଏଇଟା ବାହାରିଲା ଆଉ, ଯେ ଆମକୁ ଜିନିଷ ସବୁ ଦିଆହେଇଛି, ଏ ଟୁ ଜେଡ୍ ଜିନିଷ ଦିଆହେଇଛି ତାଙ୍କୁ, ବର୍ଷର ତାଙ୍କ ରାସନ ଅନୁସାରେ ଦୁଇ ଜଣ ଯଦି ବର୍ଷେ ଖାଇବେ ସେତିକି ରାସନ ବି ଦିଆହେଇଛି, ଆଉ ସବୁ ଦିଆହେଇଛି ଆଉ। ରାଉରକେଲାରେ ସେ ମନ୍ଦିରରେ ହେଇଥିଲା ବାହାଘରଟା, ତ୍ରିନାଥ ମନ୍ଦିରରେ ଆଜ୍ଞା। 45 ଡେଜ୍ ହେଇଥିଲା। 45 ଡେଜ୍ ବାହାଘର।